ଶ୍ରୀ ଶ୍ରୀ ଓମକାରେଶ୍ୱର ଯେଉଁ ମନ୍ଦିର ପୁରୀ ଜିଲ୍ଲାର ବାଟ ମଙ୍ଗଳା ଓ ବାଇପାସରେ ମନ୍ଦିରଟି ପଡ଼ିବ। ଆମ ପୁରୀ ଜିଲ୍ଲାରେ ଏମିତି ଗୋଟେ ମନ୍ଦିର ଅଛି, ସବୁ ଦେବାଦେବୀ ଏଇଠି ରହିଥାନ୍ତି। ମୁଁ କେବେ ଭାବିନଥିଲି ଏ ହୁଙ୍କରେ ନାଗ ଦେବତା ଅଛନ୍ତି। ନାଗ ଦେବତା ଶହେ ବାହାରିକି ସେ ପବ୍ଲିକ ମାନେ କ୍ଷୀର ଢାଳୁଛନ୍ତି, କିନ୍ତୁ ଲୋକମାନଙ୍କ କିଛି କ୍ଷତି କରନ୍ତିନି ଓ ପବ୍ଲିକ ନିଜେ ହିଁ ଆଳତି କରନ୍ତି। ବାହାରକୁ ଆସିଲା ବେଳକୁ ଏଡ଼ ବଡ଼ ଦେଖିବା ତା ଭିତରେ କ'ଣ କିରେ, ଦେଖିଲା ବେଳକୁ 108 ମହାଦେବଙ୍କର କେଉଁ ଜାଗାର ନାହିଁ, କିନ୍ତୁ ସବୁ ଏରିଆର ମହାଦେବଙ୍କର ଯେଉଁ ଲିଙ୍ଗ ଏଇଠି ଅଛି। ତା ସାଇଡ଼ରେ ଲାଗିକି ପଦ୍ମନାଭ ସ୍ୱାମୀ ମନ୍ଦିରଟି ଅଛି। ତା ଭିତରୁ ଯେତେବେଳେ ପଶିଲା ବେଳକୁ ଦେଖିଲା ବେଳକୁ ଜଗନ୍ନାଥଙ୍କର ଯେତେକ ରୂପ, ବାମନ ଅବତାର ହେଉ, କଳ୍କି ରୂପ ହେଉ, ପରଶୁରାମ ହେଉ, ରାମ ଅବତାର ହେଉ, କଳ୍କି ରୂପ ହେଉ, ଏମିତି ସବୁ ଅବତାର ଦେଖିବାକୁ ଆପଣଙ୍କୁ ମିଳିବ। ସାଇଡ଼ରେ ଦେଖିଲାକୁ ସ୍ୱୟଂ ନାରାୟଣ ହିଁ ଶୋଇଥାନ୍ତି। ଓଡ଼ିଶାରେ ଏମିତି ପେଣ୍ଟିଂ କେଉଁଠି ମିଳିବନି, କାହିଁକି ନା ଏତେ ସୁନ୍ଦର ଜଗନ୍ନାଥଙ୍କ ଉପରେ ବର୍ଣ୍ଣନା କରାଯାଇଛି। ଚିତ୍ର ଦେଖିବାକୁ ମିଳୁଛି। ଆଜିର ବ୍ଲଗ୍ଟି ଏଇଠି ଆପଣଙ୍କ ପାଖରେ ମୁଁ ସାରୁଛି। ଯଦି ଭଲ ହେଇଥିବ, ଯଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ।